नवीन को परे केंद्र को टार्गेट कले कृषि मंत्री निजुक्ति एमएसपी कलाधन को नहीं मोदी को पचारे नौटी प्रश्न कहले ओडिशा को बदनाम करने चली षड्यंत्र बीजेपी जवाब निज कथा न बुझी बारवाटी चाष कर दाम जनसंपर्क यात्रा बनाम हकर लड़े 1001 मंडल आंदोलन को ओल्लैला बीजेपी राज्य सरकार को टार्गेट बीजेडी कहला क्षमता लोभरे पगल प्रचार सर्वस्व दल पटांकी गण दुष्कर्म घटनारे क्राइमब्रांच तनाघना घटनास्थल माटी संग्रह हॉस्पिटल रे आलोचना डीजी कहले केन्द्रीय बलों क्यां को जिबे टीम सेपटे तीन दिन पर हटिला रास्तार बदलिबो राजनैतिक समीकरण कांग्रेस छाड़ी बीजेपी रे मिसिबे लुलु परिवार 14 रे मिश्रण पर्व बीजेपी कहला सुदृढ़ हेब दल कांग्रेस रो जवाब पड़बनी किसी फरक राजनैतिक प्रभाव मुक्त हेब राज्य समवाय बैंक स्टेट कोऑपरेटिव बैंक रे मिसिबो सेंट्रल कोऑपरेटिव बैंक परिचालन पई रहिबो राज्य स्तरीय कमिटी चिंता बढ़ाऊ प्याज किलो टपिला 35 हाथ टेकिदे जोगाण मंत्री कहले नुआ अमल न होगा जाए कमी दर व्यवसायी कहले आहुरी बढ़िबो एवं बहुचर्चित आरुषि हेमराज डबल मर्डर मामलें नुआ ट्विस्ट तलवार दंपति इलाहाबाद हाइकोर्ट रे दोषमुक्त सुप्रीम कोर्ट जाए बीजेपी नमस्कार आपण देखुछंती आमरी ओडिशा बीजेपी और केन्द्र सरकार को राज्य कृषि मंत्री टार्गेट सांबादिक सम्मेलन करी कृषि मंत्री दामोदर राउत बीजेपी को पचारी प्रश्न कही प्रधानमंत्री नरेन्द्र मोदी सरकार तीन वर्ष भितर देशर संघीय व्यवस्था को धूलिसात करी बीजेपी शासित पांचटी राज्य छत्तीसगढ़ राजस्थान गुजरात और झारखंड साक्षरता और जीडीपी ओडिशा ठारु खराब बोली दर्शाई दाम जवाब रे बीजेपी कहिछि निज विभाग उपरे उठिथिबा प्रश्नर उत्तर न देई बारबाटी चास करूछंती दाम बीजेपी ओ केंद्र सरकारंकु दामंक प्रश्न प्रतिवर्ष 2 कोटि युवक जो नियुक्ति देबा पे कहिथिले केते देइछन धानर सर्वनिम्न सहायक मूल्य 1.5 गुण करबा पे कहिथिले देइछन्ति केते 100 दिन भितर देशर सबु कलाधन जबत करी प्रति परिवार को 15 लाख टंका देबा को कहिथिले प्रधानमंत्री केते देइछंती प्रधानमंत्री मोदी 134 राष्ट्र बुलिलेनी राजकोषरु एथि पई केते टंका खर्च होईछि ओ देश को केते पूंजी निवेश आसीछि दीर्घ 17 वर्ष भितर बीजेडी शासन रे कृषि ओ कृषकंक विकास होइनथिबा नै दुई दिन तले बीजेपी करिथिबा प्रश्नर जवाब रखिछंती दाम बीजेपी शासित छत्तीसगढ़ राजस्थान गुजरात और झारखंड रे ओडिशा ठारु सबु क्षेत्र रे कम विकास होइथिबा नै चित्र देखाइछंती दामोदर राउत वो एकमात्र उद्देश्य से जे सबु राज्य रे भारतीय जनता पार्टी सरकार करबे निजे मन इच्छा शासन करबे एवं शासन कला बेले ओडिशा को केवल बदनाम करिया पे नवीन पट्टनायक को हिन्नमन्यतार शिकार करिया पे प्रधानमंत्री रे राष्ट्र सरकार को समस्त तक पहुंचंती कृषि मंत्री दामोदर राउत को जवाब देछि बीजेपी कहिछि बारवाटी चास करुछंती दामबाबू बीजेपी कृषि उपरे प्रश्न पचारिथिला किंतु दामबाबू को सरकार बीजेपी रो प्रश्न रे विचलित होई पडिछि कृषि विभाग संपर्कित प्रश्न रो उत्तर न दे कृषि मंत्री प्रसंग को अन्य आड़ को नेछंती से सदाबळे जो जो विषय उठिथिबो जो प्रसंग रे तांको प्रश्न पचरा जाइथिबो से प्रसंग बाहर को चली जांते दामबाबू को सरकार विचलित हो पड़ी विगत दिन में भारतीय जनता पार्टी प्रश्न ये सरकार को विचलित कर बारबाटी चाष कर बीजेपी शासित राज्य कृषकों विकास नहीं तुलनात्मक चित्र देवा दुई दिन तले घोषणा करथिले कृषि मंत्री किंतु सांबादिक सम्मेलन रे कृषि और कृषक प्रसंग रे कम बीजेपी और केन्द्र को अधिक टार्गेट कर दामोदर राउत
ଭୁବନେଶ୍ୱର କ୍ୟାମେରାମ୍ୟାନ ବସନ୍ତ ରଥଙ୍କ ସହ ଶିବାନନ୍ଦ ଦାସ ଓ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ଇଟିଭି ନ୍ୟୁଜ୍। ଗୋଟିଏ ପଟେ ବିଜେଡିର ଜନସମ୍ପର୍କ ଯାତ୍ରା, ଆଉ ଗୋଟିଏ ପଟେ ବିଜେପି କରିଛି ହକ୍ର ଲଢ଼େଇ। ଗ୍ରାଉଣ୍ଡରେ ମୁହାଁମୁହିଁ ବିଜେଡି ବିଜେପି। ପିସି କାରବାର, ଭତ୍ତା ଦୁର୍ନୀତି ସହ ମୌଳିକ ସମସ୍ୟା ଉଠାଇ 1001 ମଣ୍ଡଳରେ ଆନ୍ଦୋଳନକୁ ଓହ୍ଲାଇଛି ଦଳ। ବିଜେଡିର ଜବାବ, କ୍ଷମତା ପାଇଁ ମାହୋଲ ତିଆରି କରୁଛି ପ୍ରଚାର ସର୍ବସ୍ୱ ଦଳ। ଭୁବନେଶ୍ୱରରେ ଜଳ ସତ୍ୟାଗ୍ରହ, ବଲାଙ୍ଗୀରରେ ବିକ୍ଷୋଭ, ରାୟଗଡ଼ାରେ ଘେରାଉ, ହକ୍ ପାଇଁ ବିଜେପିର ଲଢ଼େଇ। ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ। ପ୍ରଦୂଷଣ ସମସ୍ୟାକୁ ନେଇ ଭୁବନେଶ୍ୱର ବିନ୍ଦୁସାଗରରେ ବିଜେପି ଲିଙ୍ଗରାଜ ମଣ୍ଡଳ କରିଛି ଜଳ ସତ୍ୟାଗ୍ରହ। ଏପଟେ ଆବାସ ଯୋଜନାରେ ଦୁର୍ନୀତି ଓ ଭୂତ ଭତ୍ତା ପ୍ରତିବାଦରେ ବିଏମ୍ସି ଅଫିସ୍ ଆଗରେ ଧାରଣା ଦେଇଛନ୍ତି ରାଜରାଣୀ ମଣ୍ଡଳ କର୍ମକର୍ତ୍ତା। ମରୁଡ଼ି ଘୋଷଣା, ପିସି କାରବାର ବନ୍ଦ ଭଳି 15 ଦଫା ଦାବିରେ ବଲାଙ୍ଗୀର ଲୁଇସିଂହାରେ ବ୍ଲକ ଅଫିସ୍ ଘେରିଛି ବିଜେପି। ରାୟଗଡ଼ାରେ ପୌର ପରିଷଦ ଦୁର୍ନୀତିକୁ ପ୍ରସଙ୍ଗ କରିଛି ଦଳ। ରାସ୍ତାରେ ଖାଇଛନ୍ତି, ପୋଲ ନିର୍ମାଣରେ ଖାଇଛନ୍ତି, ପାଇଖାନା ଘରୁ ଖାଉଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ଖାଉଛନ୍ତି, ଏବଂ ବିନ୍ଦୁସାଗର ଶେଷରେ ତାକୁ ମଧ୍ୟ ପିସି ଖାଇଛି। ଭୂତ ଭତ୍ତା ନେଉଛି, ଇଏ ଭୁବନେଶ୍ୱର ଇତିହାସରେ ଏଭଳି କେବେ ହେଉନଥିଲା। ପଇସା ଚୋରି କରନ୍ତି ବଞ୍ଚିଥିବା ଲୋକ, କିନ୍ତୁ ସିଏଜି ରିପୋର୍ଟରୁ ଆପଣ ଯଦି ଦେଖିବେ ଏବଂ ତଥ୍ୟ ମଧ୍ୟ ମିଳିସାରିଛି, ଭୂତ କ'ଣ ନେଇଯାଉଛି ଟଙ୍କା। ଅକ୍ଟୋବର 2ରୁ ଜନସମ୍ପର୍କ ଯାତ୍ରା ଆରମ୍ଭ କରିଛି ବିଜୁ ଜନତା ଦଳ। ନଭେମ୍ବର 2 ଯାଏଁ ଚାଲିବ। ଏବେ ବିଜେପି ଓହ୍ଲାଇଛି ଗ୍ରାଉଣ୍ଡକୁ। ବିଜେଡି କହିଛି ପ୍ରଚାର ସର୍ବସ୍ୱ ଦଳ, କ୍ଷମତା ପାଇଁ ହେଲାଣି ପାଗଳ। ଅନେକ ରାଜନୈତିକ ଉନ୍ନୟନମୂଳକ କାମ ହେବ, ସେତେବେଳେ ଅଭିଯୋଗ ଗୁଡ଼ିକ କେବଳ ରାଜନୈତିକ ଉଦ୍ଦେଶ୍ୟ ରଖି କରାଯାଉଛି। ଯଦି ପ୍ରକୃତରେ ଅଭିଯୋଗ ସତ୍ୟତା ଥାଏ, ସେ ଅନୁସନ୍ଧାନ ହେବ, କାର୍ଯ୍ୟାନୁଷ୍ଠାନ ହେବ। କିନ୍ତୁ ଯେଉଁମାନେ କ୍ଷମତାକୁ ଆସିବା ପାଇଁ ବାହିଆ ହେଇଗଲେଣି, ପାଗଳ ହେଇଗଲେଣି, ସେଇମାନେ ଏହିଭଳି ଅଭିଯୋଗ ଗୁଡ଼ିକ କରି ଗୋଟିଏ ମାହୋଲ ସୃଷ୍ଟି କରୁଛନ୍ତି, ତାର କୌଣସି ପ୍ରଭାବ ଲୋକଙ୍କ ଉପରେ ପଡ଼ିବନି। ବିଜେଡିର ଜନସମ୍ପର୍କ ପଦଯାତ୍ରା ବନାମ ବିଜେପିର ହକ୍ର ଲଢ଼େଇ। ଗ୍ରାଉଣ୍ଡରେ ବିଜେପି ବିଜେଡି ମୁହାଁମୁହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଆଲୋକ ମିଶ୍ରଙ୍କ ସହ ଶିବାନନ୍ଦ ଦାସ, ଇଟିଭି ନ୍ୟୁଜ୍। ରାଜ୍ୟ ସମବାୟ ବ୍ୟାଙ୍କଗୁଡ଼ିକରେ ଆଉ ରହିବନି ରାଜନୈତିକ ପ୍ରଭାବ। ବ୍ୟାଙ୍କର ବିଭିନ୍ନ ପଦପଦବୀରେ ରାଜନେତାଙ୍କ ବଦଳରେ ରହିବେ ଯୋଗ୍ୟ ଅଧିକାରୀ। ବ୍ୟାଙ୍କ ପରିଚାଳନାରେ ସ୍ୱଚ୍ଛତା ଲକ୍ଷ୍ୟରେ ଷ୍ଟେଟ୍ କୋଅପରେଟିଭ୍ ବ୍ୟାଙ୍କ ସହ ସେଣ୍ଟ୍ରାଲ୍ କୋଅପରେଟିଭ୍ ବ୍ୟାଙ୍କର ମିଶ୍ରଣ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏପଟେ ଚାଷୀ ଏହାକୁ ସ୍ୱାଗତ କରିଛନ୍ତି। ଷ୍ଟେଟ୍ କୋଅପରେଟିଭ୍ ବ୍ୟାଙ୍କରେ ମିଶିବ ସେଣ୍ଟ୍ରାଲ୍ କୋଅପରେଟିଭ୍ ବ୍ୟାଙ୍କ। ଏସ୍ବିଆଇ ଓ ଅନ୍ୟ ଜାତୀୟ ବ୍ୟାଙ୍କ ଢାଞ୍ଚାରେ ହେବ ଏହି ବ୍ୟାଙ୍କର ପରିଚାଳନା। ଏବେ ରାଜ୍ୟରେ ଥିବା 17 ସେଣ୍ଟ୍ରାଲ୍ କୋଅପରେଟିଭ୍ ବ୍ୟାଙ୍କକୁ ମିଶାଇ ଗୋଟିଏ ବ୍ୟାଙ୍କ ହେବ। ସବୁ ଜିଲ୍ଲାରେ ଗୋଟିଏ ଲେଖାଏଁ ଶାଖା ରହିବ। ବ୍ୟାଙ୍କ ପରିଚାଳନା ପାଇଁ ରାଜ୍ୟସ୍ତରରେ ରହିବ ଏକ କମିଟି, ଏହାର ଅଧ୍ୟକ୍ଷ ରହିବେ ସମବାୟ ବିଭାଗର ସଚିବ। ସେହିପରି ଆର୍ବିଆଇ, ନାବାର୍ଡ ଓ ସମବାୟ ବ୍ୟାଙ୍କ କର୍ତ୍ତୃପକ୍ଷ ବି କମିଟିର ସଦସ୍ୟ ରହିବେ। ଅନ୍ଲାଇନ୍ରେ ହେବ ବ୍ୟାଙ୍କ ପରିଚାଳନା, କୃଷି ଋଣ ପ୍ରଦାନ ଓ ଆଦାୟ ସାଙ୍ଗକୁ ବୀମା ରାଶି ପ୍ରଦାନ, ବିହନ ସମ୍ପର୍କିତ ରିହାତି ଭଳି ସମସ୍ତ ପ୍ରକ୍ରିୟା ସରଳ ହେବ। ବ୍ୟାଙ୍କର ଟଙ୍କା ଡିପୋଜିଟ୍ କ୍ଷମତା ମଧ୍ୟ ବଢ଼ିବ। ବଡ଼ କଥା ହେଉଛି ଜିଲ୍ଲା ସ୍ତରରେ ବ୍ୟାଙ୍କର ବୋର୍ଡ ଅଫ୍ ମେମ୍ବର୍ସରେ ରାଜନୈତିକ ବ୍ୟକ୍ତିବିଶେଷ ନିଯୁକ୍ତି ପାଇବେ ନାହିଁ। ଷ୍ଟେଟ୍ ଲେଭେଲ ଗୋଟିଏ ବ୍ୟାଙ୍କ ରହିବ, ଯାହାର ଅନ୍ୟ ସବୁ ବ୍ରାଞ୍ଚେସ୍ ହେଇକି ରହିବ, ଏବଂ ସେଠି ଯେଉଁମାନେ ସବୁ ଚାକିରି କରିବେ, ପ୍ରଫେସନାଲ ଲୋକ ଚାକିରି କରିବେ, ଏବଂ ବ୍ୟାଙ୍କିଂ ଷ୍ଟ୍ରିମ୍ ଲାଇନ୍ରେ ସେ ଯିବ। ଏଇଟା ବର୍ତ୍ତମାନ କେରଳ, ୟୁପି ଏମାନେ ସବୁ ଏକଜୁଟ୍ କରିସାରିଲେଣି। କର୍ମଚାରୀ ହିସାବରେ ମୁଁ କହିବି ଏଇଟା ଭଲ ହେବ, କାହିଁକିନା ଆମେ ଯେଉଁଟା ଡାଇରେକ୍ଟ ମାନେ ଆଣିବା ପାଇଁ ଆମେ ଅପେକ୍ଷା କରୁଥିଲୁ ଷ୍ଟେଟ୍କୁ ବା ଅନ୍ୟ କାହା ଉପରେ ଡିପେଣ୍ଡ କରୁଥିଲୁ, ଯଦି ନ୍ୟାସନାଲାଇଜ୍ ବ୍ୟାଙ୍କ ହେଲା ଡାଇରେକ୍ଟ ସେଣ୍ଟ୍ରରୁ ସେଇଟା ଆମେ ବେନିଫିଟ୍ଟା ପାଇପାରୁ। ଏବେ ଉଭୟ ବ୍ୟାଙ୍କ ଭିନ୍ନ ଭିନ୍ନ ସ୍ତରରେ ପରିଚାଳନା ହେଉଥିବାରୁ ବ୍ୟବସ୍ଥାରେ ସ୍ୱଚ୍ଛତା ରହୁନଥିବା ଅଭିଯୋଗ ହେଉଛି। ଉଭୟ ବ୍ୟାଙ୍କର ମିଶ୍ରଣ ହେଲେ ବ୍ୟବସ୍ଥାରେ ସ୍ୱଚ୍ଛତା ଆସିବ। ଏହି ବ୍ୟବସ୍ଥାକୁ ଚାଷୀ ସ୍ୱାଗତ କରିଛନ୍ତି। ଲୋକଙ୍କର ସୁବିଧା ହେବ, କାରଣ ହେଉଛି ଏଇଟା ମିଶିଯିବା ଦ୍ୱାରା ଇଏ ଅଧିକା ଯେଉଁ କର୍ମଚାରୀ ପୋଷାଯାଉଛି, ଇଏ ବଡ଼ ଅଫିସର ପୋଷାଯାଉଛି, ସେମାନେ କମିଶନ ନେଉଛନ୍ତି, ଦରମା ନେଉଛନ୍ତି, ସେଇଟା ବନ୍ଦ ହେବ। ଏବେ କେରଳ ସମେତ ଅନ୍ୟ କିଛି ରାଜ୍ୟରେ ଷ୍ଟେଟ୍ କୋଅପରେଟିଭ୍ ବ୍ୟାଙ୍କ ଓ ସେଣ୍ଟ୍ରାଲ୍ କୋଅପରେଟିଭ୍ ବ୍ୟାଙ୍କର ମିଶ୍ରଣ ହୋଇସାରିଛି। ନୟାଗଡ଼ରୁ ନବକିଶୋର ମିଶ୍ର, ବରଗଡ଼ରୁ ରଞ୍ଜନ ଦେବତା ଓ ଭୁବନେଶ୍ୱରରୁ ଥବିର ସାମଲ, ଇଟିଭି ନ୍ୟୁଜ୍।
ସଚିବାଳୟରେ ମରୁଡ଼ି ସମୀକ୍ଷା ବୈଠକ ଶେଷ ହୋଇଛି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ବୈଠକ ପରେ ମୁଖ୍ୟ ଶାସନ ସଚିବ ପ୍ରତିକ୍ରିୟା ରଖିଛନ୍ତି ଆଉ କହିଛନ୍ତି 98ଟି ବ୍ଲକରେ ସ୍ୱଳ୍ପ ବୃଷ୍ଟି ହୋଇଛି। 22 ତାରିଖ ସୁଦ୍ଧା ମରୁଡ଼ି ରିପୋର୍ଟ ଦେବେ ଜିଲ୍ଲାପାଳ। 31 ସୁଦ୍ଧା ମରୁଡ଼ି ଅଞ୍ଚଳ ନାଁ ଘୋଷଣା କରାଯିବ। ବରଗଡ଼, ବଲାଙ୍ଗୀର, ନୂଆପଡ଼ା ବିଶେଷ ଭାବେ ପ୍ରଭାବିତ ହୋଇଛି। ଆମର ଯାହା ଆକଳନ କରାଯାଇଛି ପ୍ରାୟ 98ଟି ବ୍ଲକରେ କମ୍ ବର୍ଷା ହୋଇଛି କିମ୍ବା ବର୍ଷା ଠିକ୍ ଭାବରେ ଡିଷ୍ଟ୍ରିବ୍ୟୁସନ୍ ହୋଇନାହିଁ। ମାନେ 3 weeksରୁ ଅଧିକ 3 weeks ପର୍ଯ୍ୟନ୍ତ ଯେଉଁଠି ଆଟ୍ ଏ ସ୍ପେଲ୍ ଡ୍ରାଇ ସ୍ପେଲ୍ ଯେଉଁଟା କହୁଛନ୍ତି ସେଇଟା ଯେଉଁଠି ନଜର ଆସିଛି ପ୍ରାୟ ଦେର୍ ଆର୍ ଅବାଉଟ୍ 98 ବ୍ଲକ୍ସ। ସୋ ସେଇ 98ଟି ବ୍ଲକରେ ବର୍ତ୍ତମାନ ଆମେ ଭାବୁଛୁ ଯେ କେତେ ଗୁଡ଼ିଏ ଗାଁରେ ମରୁଡ଼ି ପରିସ୍ଥିତି ହୋଇପାରେ। କଞ୍ଚା ପରିବା ପରେ ଏବେ ପିଆଜ ପାଳି ହୁହୁ ହୋଇ ବଢୁଛି ପିଆଜ ଦର। ସପ୍ତାହ ମଧ୍ୟରେ ପିଆଜ ଦର କିଲୋ ପିଛା 20 ଟଙ୍କାରୁ ଯାଇ ପହଞ୍ଚିଛି 35 ଟଙ୍କାରେ। ରାଜ୍ୟର ବଡ଼ ପରିବା ମାର୍କେଟ ଛତ୍ର ବଜାରରେ ପିଆଜର ହୋଲସେଲ୍ ଦର 28 ଟଙ୍କା ଥିବାବେଳେ ଖାଉଟିଙ୍କୁ ଏହା 35 ଟଙ୍କାରେ ବିକ୍ରି କରାଯାଉଛି। ବ୍ୟବସାୟୀଙ୍କ କହିବା କଥା କର୍ଣ୍ଣାଟକରୁ ପିଆଜ ଆସିବା କମିଯାଇଛି ଯେଉଁଥିପାଇଁ ଦର ବଢୁଛି। କେବଳ ପିଆଜ କାହିଁକି ସବୁ ପରିବା ଦର ଏବେ ଆକାଶ ଛୁଆଁ। ସେପଟେ ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି ବର୍ତ୍ତମାନ ପରିସ୍ଥିତିରେ ଦର ନିୟନ୍ତ୍ରଣ କରିବା ସମ୍ଭବ ନୁହେଁ। ପିଆଜ ଆଜ୍ଞା ବହୁତ ସର୍ଟ ଆସୁଛି ପିଆଜ, ଗୋଟେ ଗାଡ଼ି ଦୁଇ ଗାଡ଼ି ମାଲ ଆସୁଛି, 30 ଟଙ୍କାରୁ 31 ଟଙ୍କା ରେଟ୍ ହେଉଛି। ଆମେ 35 ଟଙ୍କା ବିକୁଛୁ କିଲୋ, ଧଡ଼ା 100 ଟଙ୍କା। କିଏ କା ଜାଗାରେ କେତେ ବିକୁଛନ୍ତି ତାକୁ ଧରି ହେଉନି। ସେମାନେ ସୁବିଧା ଦେଖିକି କଷ୍ଟମର ଦେଖିକି କାହାରୁ 34 ଟଙ୍କା ନେଉଛନ୍ତି, କାହାରୁ 33 ଟଙ୍କା ନେଉଛନ୍ତି, କାହାରୁ 35 ଟଙ୍କା ନେଉଛନ୍ତି। କିନ୍ତୁ ବର୍ତ୍ତମାନ ନୂଆ ପିଆଜ ନ ଆସିଲା ପର୍ଯ୍ୟନ୍ତ ରେଟ୍ କହିହେବନି। ଖୁବ୍ ଶୀଘ୍ର ରାଜ୍ୟରେ 6ଟି ଖଣି ନିଲାମ ହେବ। ଏଥିସହ 2020 ସୁଦ୍ଧା ବନ୍ଦ ହେବାକୁ ଥିବା ଖଣିଗୁଡ଼ିକର ନିଲାମ କରିବାକୁ ବ୍ୟବସ୍ଥା କରାଯିବ। ଭୁବନେଶ୍ୱରରେ ଆୟୋଜିତ ଖଣି ସମ୍ପର୍କିତ ଆଲୋଚନାଚକ୍ରରେ ଏହା କହିଛନ୍ତି ଖଣି ମନ୍ତ୍ରୀ। ଆସୋଚାମ୍ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଭାରତ ସରକାରଙ୍କ ଖଣି ବିଭାଗର ଯୁଗ୍ମ ସଚିବ ସୁଭାଷ ଚନ୍ଦ୍ରାଙ୍କ ସମେତ ବିଭିନ୍ନ କମ୍ପାନୀର ମାଲିକ ଏବଂ ଆସୋଚାମ୍ର ସଦସ୍ୟମାନେ ଉପସ୍ଥିତ ଥିଲେ। ବର୍ତ୍ତମାନ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଜୋରିମାନା ଆଦାୟକୁ ମଧ୍ୟ ନାପସନ୍ଦ କରିଛନ୍ତି କିଛି ସଦସ୍ୟ। ସେମାନଙ୍କ କହିବା କଥା ଲୋକମାନଙ୍କ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଜୋରିମାନା ଆଦାୟ କରାଯିବା ତ ଠିକ୍, କିନ୍ତୁ ସେମାନଙ୍କୁ କିଛି ସମୟ ଦେବାକୁ କୁହାଯାଇଛି। 6ଟା ଖଣି ପୁଣି ଏବେ ନିଲାମ କରୁ। ଆମେ 2020 ସୁଦ୍ଧା ଆମେ ଯେଉଁ ଖଣି ବନ୍ଦ ହେବାକୁ ଯାଉଛି ତା ପୂର୍ବରୁ ଆମେ ସେ ଖଣି ଗୁଡ଼ିକ ନିଲାମ କରିବା ପାଇଁ ବ୍ୟବସ୍ଥା କରୁ। ଷ୍ଟିଲ୍ ମାଇନ୍ସ ଡିପାର୍ଟମେଣ୍ଟ ଯେଉଁ ସବୁ ନେଇଛି କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ଇଣ୍ଡିଆ ମିନିଷ୍ଟ୍ରି ଅଫ୍ ମାଇନିଂ ସବୁଠେ ପ୍ରଶଂସା କରୁଛି, ଅନ୍ୟ ଷ୍ଟେଟ୍ ଆମଠୁ ଗ୍ରହଣ କରିକି ସେ କାର୍ଯ୍ୟକ୍ରମ କରୁଛନ୍ତି। ପର ମେନ୍ ପଏଣ୍ଟ ହେ କି ଆମକୁ ଲ କୁ କ୍ଲାରିଫାଇ କରନା ପଡ଼େଗା। ତୋ ଆମକୁ କ୍ଲାରିଫାଇ କରନା ଚାହତେ ହେଁ ଅର୍ ଜୋ ବି ଲ ତବ ଡିସାଇଡ଼ କରେ କି ୟେ ହେ ଅର୍ ସାଥ ସାଥ ମେଁ ହମ ଟାଇମ ମାଙ୍ଗତେ ହେଁ। ହମ ଚାହତେ ହେଁ କି କୁଛ ଟାଇମ ଜ୍ୟାଦା ମିଲେ, କ୍ୟୁକି ଅଗର ଆପ ଉନକି ଆପ୍ଲିକେଶନ ମେଁ ଓ କହତେ ହେଁ କି ମାଇନ୍ସ କୁ ବନ୍ଦ ହୋ ଜାନା ଚାହିଏ, ମେରେ ହିସାବ ସେ ୟେ ସଲ୍ୟୁସନ ଦେଶ କେ ଲିଏ ନାହିଁ। ପ୍ରୋଭାଇଡିଙ୍ଗ ସ୍କିଲ ଜବ୍ସ ଆଜ୍ ୱେଲ୍ ଆଜ୍ ଅନସ୍କିଲ୍ ଜବ୍ସ ଆଣ୍ଡ ଦ୍ୟାଟ ଇଜ୍ directly into mining but also in the mining infrastructure we need to support it continuously with the policy framework and we have to ensure that the environment clearances forest clearances come in time। ଜନଶୁଣାଣି ଶିବିର ପାଲଟିଲା ରଣକ୍ଷେତ୍ର। ଆଠଗଡ଼ ତହସିଲ ଖମାର ନୂଆ ଗାଁରେ ପ୍ରସ୍ତାବିତ ଅଲ୍ଟ୍ରାଟେକ୍ ସିମେଣ୍ଟ କାରଖାନା ପାଇଁ ଜନଶୁଣାଣିକୁ ବିରୋଧ କରିଛନ୍ତି ଗ୍ରାମବାସୀ ଓ ବିଜେପି କର୍ମୀ। ଜନଶୁଣାଣି ବେଳେ ସପକ୍ଷବାଦୀ ଓ ବିପକ୍ଷବାଦୀ ମୁହାଁମୁହିଁ ହୋଇଥିଲେ। ଚେୟାର ଟେବୁଲ ମଧ୍ୟ ଭଙ୍ଗାରୁଜା କରାଯାଇଥିଲା। ପ୍ରଶାସନିକ ଅଧିକାରୀଙ୍କୁ ଢେଲା ମାଡ଼ ବି କରାଯାଇଥିଲା। ଉତ୍ତେଜନାକୁ ଦେଖି ପୋଲିସ ଲାଠି ଚାର୍ଜ କରିଛି। ଗଣ୍ଡଗୋଳକୁ ନଜରରେ ରଖି ପ୍ରଶାସନ ଜନଶୁଣାଣିକୁ ବନ୍ଦ କରିଛି। 2008 ନୋଏଡାର ବହୁ ଚର୍ଚ୍ଚିତ ଆରୁଷି ହେମରାଜ ହତ୍ୟା ମାମଲାରେ ତଲୱାର ଦମ୍ପତିଙ୍କୁ ଦୋଷମୁକ୍ତ କରିଛନ୍ତି ଆହ୍ଲାବାଦ ହାଇକୋର୍ଟ। ଜଷ୍ଟିସ୍ ବିକେ ନାରାୟଣ ଏବଂ ଜଷ୍ଟିସ୍ ଏକେ ମିଶ୍ରଙ୍କ ଖଣ୍ଡପୀଠ କହିଛନ୍ତି ତଥ୍ୟ ଓ ପ୍ରମାଣକୁ ଭିତ୍ତି କରି ଆରୁଷିଙ୍କ ବାପା ରାଜେଶ ତଲୱାର ଏବଂ ମା ନୁପୁରଙ୍କୁ ହତ୍ୟାକାଣ୍ଡ ପାଇଁ ଦୋଷୀ କରାଯାଇପାରିବ ନାହିଁ। ଅଦାଲତଙ୍କ ରାୟ ଶୁଣିବା ପରେ ଗାଜିଆବାଦର ଦସ୍ନା ଜେଲ୍ରେ ଥିବା ଏହି ଡାକ୍ତର ଦମ୍ପତି ଭାବବିହ୍ୱଳ ହୋଇପଡ଼ିଥିଲେ। ରାଜେଶ ଓ ନୁପୁର ଶୁକ୍ରବାର ଜେଲ୍ରୁ ମୁକୁଳିବେ ବୋଲି ସେମାନଙ୍କ ଓକିଲ କହିଛନ୍ତି। ତେବେ ଆହ୍ଲାବାଦ ହାଇକୋର୍ଟଙ୍କ ରାୟକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିପାରେ ସିବିଆଇ। हमारे क्लाइंट्स को ऑनरेबल डिविजन बेंच ने बरी किया है
जो इल्जामात लगाए गए थे वो गलत पाए गए हैं, बेबुनियाद पाए गए हैं। ट्रायल कोर्ट के जजमेंट को सरासर खारिज कर दिया गया है और हमारे दोनों क्लाइंट्स जो है बरी हुए हैं। हम उम्मीद करते हैं कि कल दोपहर में वो जेल से बाहर आएंगे। उस फैसले को हम पढ़ेंगे कि कोर्ट ने आखिर ऐसी क्या कमी पाई ट्रायल कोर्ट के फैसले में, जो सीबीआई की ट्रायल कोर्ट ने फैसला सुनाया था उसमें आखिर क्या ऐसी कमी थी जिसको अदालत ने पकड़ा है, होनेबल हाई कोर्ट ने उस कमी को मान करके इनको बरी किया है। तो मैं समझता हूँ अभी हाई कोर्ट का फैसला है, आगे भी सुप्रीम कोर्ट भी बाकी है। आउ दिन दुईटार अपेक्षा, राज्य राजनीति में सृष्टि हेबो बड़ धरणर समीकरण। पारंपरिक राजनैतिक गड़ कांग्रेस ओहरी आसिबे स्वर्गत ललाटेन्दु महापात्रंक परिवार। लुलुंक झियो उपासना भाई ललितेन्दुंक सह शताधिक कर्मी सामिल हेबे बीजेपी रे। कांग्रेस छाड़ी बीजेपी रे मिसिबे लुलु परिवार। बीजेपी राज्य कार्यालय रे लागिथिबा मिश्रण पर्वर ए पोस्टर राज्य राजनीति में सृष्टि करिछि नुआ समीकरण। गोटे पटे मोदी आउ गोटे पटे दिवंगत नेता ललाटेन्दु विद्याधर महापात्रंक फोटो। पारंपरिक राजनीति और राजनैतिक दलर ओहरी पद्म पताका धरिबे लुलुंक झियो उपासना भाई ललितेन्दु और समर्थक सामिल हेबे बीजेपी रे। आसंता 14 तारिखरे प्रदर्शनी पड़िया रे हेबो मिश्रण पर्व। आसंता 14 तारिख दिन भुवनेश्वर प्रदर्शनी पड़िया रे विधिवत भाव में भारतीय जनता पार्टी को जॉइन करुची। मुँ मो परिवार एवं लुलुर अनेक समर्थक से दिन भारतीय जनता पार्टी रे योगदान करिवे। जेतु लुलु भाई परिवार से भारतीय जनता पार्टी रे आसंता 14 तारीख दिन योगदान करिवे, सेतिपई लुलु भाईंकर जतक समर्थक एवं लुलु सेनार बहु संख्यक सदस्य से दिन भारतीय जनता पार्टी रे योगदान कार्यक्रम रहिछ। लुलुंक देहांत परे परिवार को बीजेपी शिविर को टाणीबा पाई पद्मदल करथिला स्ट्रेटेजी। वीर पाइकंकु स्वागत करबा पाई गत वर्ष लुलुंक गड़ रे एंट्री करथिले धर्मेंद्र। तापरे राजभवन रे प्रधानमंत्री नरेंद्र मोदी लुलुंक परिवार को करथिले संबर्धित। पाइक विद्रोह को जातीय स्तर रे परिचित कराइबा पाई प्रयास करथिले मोदी सरकार। सेबेठु चर्चा जोर धरिथिला जे बीजेपी रे सामिल हेबे लुलु परिवार। लुलुंक परिवार आसिले दल मजबूत हेबो बोली कहिछि बीजेपी, किंतु कांग्रेस कहिछि दल रे किछि फरक पड़िबनि। लुलु भाईंकर परिवार एवं बक्सी जगबंधुंकर दायाद भावरे से अंचल रे विशेष करी ब्रह्मगिरी जोटा तांकर निर्वाचन मंडली थिला सेठी भारतीय जनता पार्टी संगठन तांकर योगदान रे निश्चित भावरे आउरी अधिक सुदृढ़ हबो। जो माने जिया पई चाहुचंती गले हमर अलिया सफा हबो जानतु ना के काको मना करछु जिया पई जे जिया कथा जानतु जे प्रकृत कांग्रेस लोक से कांग्रेस रे किछि दिन पूर्वरु बीजेडी रे मिसि छंती बीजेपुर रो स्वर्गत विधायक सुबल साहूंक परिवार। एबे लुलुंक परिवार होइछंती बीजेपी मुहा। भुवनेश्वर सुमंत सुंदराय शिवानंद दास मलय महांती ईटीवी न्यूज। कोरापुट पटांगी गण दुष्कर्म मामलें आगेला क्राइमब्रांच तदंत। पांच जणिया टीम घटनास्थल में पहुंची संग्रह करिछंती माटी। कुंदुली हॉस्पिटल को जाई डाक्तरों सह आलोचना करिछंती। डीजी कहिछंती दरकार हेले निकटवर्ती अंचल रे थिबा केंद्रीय सुरक्षा बल क्यांप को जाई पारे तदंतकारी टीम। सेपटे पीड़िता पृथक पृथक भाव भेटिछंती विभिन्न राजनैतिक दल। तीन दिन परे कुंदुली छकरु हटिछि रास्तारोक। गणदुष्कर्म घटना परे कांदुछि कोरापुट। जवान को कुकर्म परे कुंदुली छकरे जळुछि विद्रोहर निया। आउ एपटे दोषी को गिरफ करिबा पई तनाघना चलाइछि क्राइमब्रांच। साइंटिफिक टीम सह तीन अधिकारी कुंदुली हाट छकरे पहुंचि स्थिति अनुध्यान करिछन्ति। क्राइमब्रांच दल सह डीआईजी एस साइनी ओ एसपी कन्वर विशाल सिंह मध्ये थिले। यहापरे घटनास्थलरु माटी संग्रह करिछन्ति तदंतकारी टीम। कुंदुली हॉस्पिटल को जाई डाक्तरों सह आलोचना करिछंती। डीजी कहिछंती पाख अंचल रे जेउठी केंद्रीय बलंक क्यांप रहिछि सेठा को जाई तदंत करिवे क्राइमब्रांच टीम। प्राथमिक भाबे पुलिस पीड़ितांको बयान रेकॉर्ड करिछि। पांचोटी डिफरेंट टीम्स गठन करिकरी साइमल्टेनियसली बहुत बड़ा जिनसो इन्वेस्टिगेशन रे वेरीफाई करा जाउछि। वर्तमान एग्जामिनेशन जेतु समस्तंग चालिछि विक्टिम रो भी प्रिलिमिनरी पत्रात्रा हेछि ताको आउट डिटेल टॉप प्रायोरिटी रे केस रे इन्वेस्टिगेशन चलछि। ब्रह्मपुर रु हमरा जो मेडिकल कॉलेज रु जो स्पेशल फोरेंसिक टीम से काली हमें पाखरे पहुंची जाइछंती।
ଭୁବନେଶ୍ୱରରୁ ଫୋରେନ୍ସିକ୍ ଏକ୍ସପର୍ଟ ଆମ ପାଖରେ ପହଞ୍ଚି ଯାଇଛନ୍ତି, ଷ୍ଟେଟ୍ ଫୋରେନ୍ସିକ୍ ସାଇନ୍ସ ଲାବୋରେଟୋରୀର ଏକ୍ସପର୍ଟ ପହଞ୍ଚି ଯାଇଛନ୍ତି। କୁନ୍ଦୁଲି ହାଟ ଛକରେ ତିନି ଦିନ ଧରି ଚାଲିଥିବା ରାସ୍ତାରୋକ ହଟିଛି। ଗୁରୁବାର ଅପରାହ୍ନରେ ଆନ୍ଦୋଳନରୁ ଓହରି ଯାଇଛନ୍ତି ସ୍ଥାନୀୟ ଲୋକେ, କିନ୍ତୁ ଏ ଘଟଣାକୁ ନେଇ ଜୋର ଧରିଛି ରାଜନୀତି। ବିଜେଡି ଯୁବମୋର୍ଚ୍ଚା ସହ ବିଜେପି ମହିଳା ମୋର୍ଚ୍ଚା ପୀଡ଼ିତାଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ସେପଟେ ଏସ୍ପିଙ୍କୁ ଭେଟି ଆଲୋଚନା କରିଛନ୍ତି କୋରାପୁଟର କଂଗ୍ରେସ ବିଧାୟକ କୃଷ୍ଣ ସଗରିଆ। କ୍ରାଇମବ୍ରାଞ୍ଚ ନୁହେଁ, ଘଟଣାର ବିଚାର ବିଭାଗୀୟ ତଦନ୍ତ ଦାବି କରିଛି ବିଜେପି। ଦେଖନ୍ତୁ, ଆମେ ତ ମୁଖ୍ୟତଃ ଭୁବନେଶ୍ୱରରେ ଅଛନ୍ତି, ମୁଁ ବି ମାନେ ଗଣମାଧ୍ୟମରୁ ଜାଣିଲି ଯେ ସେ ବନ୍ଦ ଡାକରା ପାଇଁ ମାନେ କହିଛନ୍ତି, ଏବଂ ଆମେ ବହୁତ ଆଜି ନିଷ୍ପତ୍ତି ନେଇକରି ଆଜି ହିଁ ଆମେ ଗଣମାଧ୍ୟମକୁ ଜଣାଇବୁ ଆମେ କେବେ ବନ୍ଦ ଡାକରା କରିବୁ। ତ ବର୍ତ୍ତମାନ ମୁଁ ଏସ୍ପିଙ୍କ ପାଖକୁ ଆସିଥିଲି ଏବଂ ତଦନ୍ତ ଅଗ୍ରଗତି ହୋଇଛି ବହୁତ ଶୀଘ୍ର, ମାନେ ଶୀଘ୍ର ଯେଉଁମାନେ ଦୋଷୀ ସେମାନେ ଧରା ପଡ଼ିବେ। ଦଳିତ ପୀଡ଼ିତାଟା ଏତେ କଷ୍ଟ ପାଉଛି, ସିଏ ଚାହୁଁଛି ନ୍ୟାୟ, ଚାହୁଁଛି ତାକୁ ନ୍ୟାୟ ଶୀଘ୍ର ମିଳୁ, ଆମର ଏଇ ଆଜି ଡିମାଣ୍ଡ କରୁଛୁ ଆମେ। ଏବଂ ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ଏହି ଘଟଣାକୁ ଦୃଢ଼ ଭାବେ ନିନ୍ଦା କରୁଛି। ଆଉ ନିଶ୍ଚିତ ଭାବରେ ଏଇଭଳି ଘଟଣା କୋରାପୁଟ ଜିଲ୍ଲାରେ ନ ହଉ ଏଇଟା ଆଶା କରୁଛି। ଏବଂ ଯେଉଁ ଜନସମ୍ପର୍କ ପଦଯାତ୍ରା କୋରାପୁଟ ଜିଲ୍ଲାରେ ଚାଲିଛି, ଅନ୍ତତଃ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆଉ ରାଜ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିବି ଯେ ଗୋଟେ କୋରାପୁଟିଆ ହିସାବରେ ଯେ ନିଶ୍ଚିତ ଭାବରେ କୋରାପୁଟ ଜିଲ୍ଲାରେ ଏଇ ଜନସମ୍ପର୍କ ଯାତ୍ରାକୁ କିଛି ଦିନ ପାଇଁ ସ୍ଥଗିତ କରାଯାଉ। ଯବାନଙ୍କ ନାଁରେ ଲାଗିଛି କଳଙ୍କ, ମାଓ ଦମନରେ ନିୟୋଜିତ ସୁରକ୍ଷା ବଳ ଗଣଦୁଷ୍କର୍ମରେ ସମ୍ପୃକ୍ତ ବୋଲି ପୀଡ଼ିତା ଓ ପରିବାର ଲୋକେ କହୁଛନ୍ତି, କିନ୍ତୁ ପୋଲିସ ସନ୍ଦେହ କରୁଛି ନକ୍ସଲ ଘଟାଇ ଥାଇ ପାରନ୍ତି ଏଭଳି ଜଘନ୍ୟ କାଣ୍ଡ। କଟକରୁ ନଭେଶ ମହାନ୍ତିଙ୍କ ସହ କୋରାପୁଟରୁ ଜଗତ ରଞ୍ଜନ ପାଣିଗ୍ରାହୀ, ଇଟିଭି ନ୍ୟୁଜ୍। ମଧ୍ୟାହ୍ନ ଭୋଜନ ଖାଦ୍ୟ ଖାଇ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଇନ୍ଦ୍ରଗୋବିନ୍ଦ ନୋଡାଲ ସ୍କୁଲର 60ରୁ ଅଧିକ ଛାତ୍ରଛାତ୍ରୀ ଅସୁସ୍ଥ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 5 ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି, ଅନ୍ୟମାନଙ୍କୁ ଧାମନଗର ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଯାଉଛି। ମଧ୍ୟାହ୍ନ ଭୋଜନରେ ଝିଟିପିଟି ପଡ଼ିଥିଲା, ଏହାକୁ ଖାଇବା ପରେ ଛାତ୍ରଛାତ୍ରୀ ଅସୁସ୍ଥ ହୋଇପଡ଼ିଥିଲେ। ଘଟଣାସ୍ଥଳରେ ଜିଲ୍ଲାପାଳ, ତହସିଲଦାର ଏବଂ ବିଡିଓ ପହଞ୍ଚି ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହ ଘଟଣାର ତଦନ୍ତ କରିଛନ୍ତି। ସହକାରୀ ଶିକ୍ଷକ ଅନିରୁଦ୍ଧ ଦାସଙ୍କୁ ନିଲମ୍ବିତ କରିବା ସହ ସମସ୍ତ ଛାତ୍ରଛାତ୍ରୀଙ୍କ ଚିକିତ୍ସା ମାଗଣାରେ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। 2022 ସୁଦ୍ଧା ଅନ୍ଧତ୍ୱ ମୁକ୍ତ ହେବ ରାଜ୍ୟ, ସବୁ ସ୍କୁଲର ଛାତ୍ରଛାତ୍ରୀଙ୍କୁ ମାଗଣାରେ ଚକ୍ଷୁ ଚିକିତ୍ସା କରାଯିବ। ଏଥିପାଇଁ ବିଶ୍ୱ ଦୃଷ୍ଟି ଦିବସରେ ସାର୍ବଜନୀନ ଚକ୍ଷୁ ସୁରକ୍ଷା କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିପାଇଁ ତାରାପ୍ରସାଦ ଦାସଙ୍କ ଅଧ୍ୟକ୍ଷତାରେ ଏକ ସ୍ୱତନ୍ତ୍ର ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। ଏହି ଯୋଜନାରେ ଆସନ୍ତା 5 ବର୍ଷରେ 600 କୋଟି ଟଙ୍କା ଖର୍ଚ୍ଚ କରିବେ ସରକାର। ମୋତିଆବିନ୍ଦୁରେ ଶିକାର ରୋଗୀଙ୍କୁ ମାଗଣାରେ ଚଷମା ମିଳିବ, ଏଥିସହ ସମସ୍ତଙ୍କ ଚକ୍ଷୁ ରୋଗର ମାଗଣାରେ ଚିକିତ୍ସା କରାଯିବ। ରୋଗୀଙ୍କୁ ବିନା ମୂଲ୍ୟରେ ଔଷଧ ପ୍ରଦାନ କରାଯିବ। ପ୍ରତି ଜିଲ୍ଲା ହସ୍କିଟାଲରେ ମଧୁମେହ ରୋଗୀଙ୍କ ପରୀକ୍ଷଣ ସହ ଚିକିତ୍ସା ବ୍ୟବସ୍ଥା କରାଯାଇଛି। ଚକ୍ଷୁ ରୋଗୀଙ୍କ ଚିକିତ୍ସା ପାଇଁ ଏକ ୱେବ୍ ପୋର୍ଟାଲ ଉଦ୍ଘାଟନ କରାଯାଇଛି। ଓଡ଼ିଶା ଇଜ୍ ଦ ଫର୍ଷ୍ଟ ଷ୍ଟେଟ୍ ଇନ୍ ଦ କଣ୍ଟ୍ରି ଟୁ ହାଭ୍ ଫର୍ମୁଲେଟେଡ୍ ଦି ୟୁନିଭର୍ସାଲ ଆଇ ହେଲ୍ଥ କେୟାର ପ୍ରୋଗ୍ରାମ ୱିଥ୍ ଆନ୍ ଏକ୍ସପେଣ୍ଡିଚର ଅଫ ₹600 କ୍ରୋର୍ସ ଫ୍ରମ୍ ଦ ଷ୍ଟେଟ୍ସ ଓନ୍ ରିସୋର୍ସେସ୍ ଇନ୍ ଦ ନେକ୍ସଟ 5 ଇୟର୍ସ। ଦିସ୍ ଇନିସିଏଟିଭ will go a long way in controlling treatable and curable blindness ko ame by 2022 sudha samasta e samasya ru ame mukta karibu ebong sampurna bhabare andhatva mukta ba blind free state ame karibu 2022 sudha baki ethi pai avashyakya chikitsa sampurna bhabare maganare jogei diya jibo। bulletin sasare headlines puni thare। ନବୀନଙ୍କ ପରେ କେନ୍ଦ୍ରକୁ ଟାର୍ଗେଟ୍ କଲେ କୃଷି ମନ୍ତ୍ରୀ, ନିଯୁକ୍ତି ଏମ୍ଏସ୍ପି କଳାଧନକୁ ନେଇ ମୋଦିଙ୍କୁ ପଚାରିଲେ 9 ପ୍ରଶ୍ନ, କହିଲେ ଓଡ଼ିଶାକୁ ବଦନାମ କରିବା ପାଇଁ ଚାଲିଛି ଷଡ଼ଯନ୍ତ୍ର, ବିଜେପିର ଜବାବ ନିଜ କଥା ନ ବୁଝି ବାରବାଟି ଚାଷ କରୁଛନ୍ତି ଦାମ। ଜନସମ୍ପର୍କ ଯାତ୍ରା ବନାମ ହକ୍ର ଲଢ଼େଇ, 1001 ମଣ୍ଡଳରେ ଆନ୍ଦୋଳନକୁ ଓହ୍ଲାଇଲା ବିଜେପି, ରାଜ୍ୟ ସରକାରଙ୍କୁ ଟାର୍ଗେଟ, ବିଜେଡି କହିଲା କ୍ଷମତା ଲୋଭରେ ପାଗଳ ପ୍ରଚାର ସର୍ବସ୍ୱ ଦଳ। ପଟାଙ୍ଗୀ ଗଣଦୁଷ୍କର୍ମ ଘଟଣାରେ କ୍ରାଇମବ୍ରାଞ୍ଚ ତନାଘନା, ଘଟଣାସ୍ଥଳରୁ ମାଟି ସଂଗ୍ରହ, ହସ୍ପିଟାଲରେ ଆଲୋଚନା, ଡିଜି କହିଲେ କେନ୍ଦ୍ରୀୟ ବଳଙ୍କ କ୍ୟାମ୍ପକୁ ଯିବେ ଟିମ୍, ସେପଟେ 3 ଦିନ ପରେ ହଟିଲା ରାସ୍ତାରୋ। ବଦଳିବ ରାଜନୈତିକ ସମୀକରଣ, କଂଗ୍ରେସ ଛାଡ଼ି ବିଜେପିରେ ମିଶିବେ ଲୁଲୁ ପରିବାର, 14ରେ ମିଶ୍ରଣ ପର୍ବ, ବିଜେପି କହିଲା ସୁଦୃଢ଼ ହେବ ଦଳ, କଂଗ୍ରେସର ଜବାବ ପଡ଼ିବନି କିଛି ଫରକ।
ରାଜନୈତିକ ପ୍ରଭାବରୁ ମୁକ୍ତ ହେବ ରାଜ୍ୟ ସମବାୟ ବ୍ୟାଙ୍କ ଷ୍ଟେଟ୍ କୋଅପରେଟିଭ ବ୍ୟାଙ୍କରେ ମିଶିବ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କ ପରିଚାଳନା ପାଇଁ ରହିବ ରାଜ୍ୟସ୍ତରୀୟ କମିଟି ଚିନ୍ତା ବଢ଼ାଉଛି ପିଆଜ କିଲୋ ଚପିଲା 35 ହାତ ଟେକିଦେଲେ ଯୋଗାଣ ମନ୍ତ୍ରୀ କହିଲେ ନୂଆ ଅମଳ ନ ହେବା ଯାଏ କମିବନି ଦର ବ୍ୟବସାୟୀ କହିଲେ ଆହୁରି ବଢ଼ିବ ଏବଂ ବହୁଚର୍ଚ୍ଚିତ ଆରୁଷି ହେମରାଜ ଡବଲ ମର୍ଡର ମାମଲାରେ ନୂଆ ଟ୍ୱିଷ୍ଟ ତଲୱାର ଦମ୍ପତି ଆହ୍ଲାବାଦ ହାଇକୋର୍ଟରେ ଦୋଷମୁକ୍ତ ସୁପ୍ରିମକୋର୍ଟ ଯାଇପାରେ ସିବିଆଇ ଆପଣ ଦେଖୁଥିଲେ ଆମର ଓଡ଼ିଶା ସମୟ ବୁଲେଟିନକୁ ଏଠି ରଖୁଛୁ ନମସ୍କାର।